ଆରମ୍ଭ କରିବା ପାଇଁ ଚାହିଁବ, ତାହେଲେ ଛୋଟ ଯେତେବେଳେ ଚିକ୍ସ ଥିବେ ଆପଣଙ୍କର 2-3 ମାସ ପର୍ଯ୍ୟନ୍ତ, ସେ ଭିତରେ ଆପଣଙ୍କର କ'ଣ କ'ଣ ଭ୍ୟାକ୍ସିନ୍ ଦେବ ଆଉ କ'ଣ କ'ଣ ମେଡ଼ିସିନ୍ ଦେବ, ଯାହାଦ୍ୱାରା ତାଙ୍କର କୁକୁଡ଼ାରେ କୌଣସି ବି ମାନେ ରୋଗୀଣା ହେବେ ନାହିଁ ବା ରୋଗଗ୍ରସ୍ତ ହେବେ ନାହିଁ? ଆପଣଙ୍କ ଭ୍ୟାକ୍ସିନେସନ୍ ତ ଆପଣଙ୍କର 0 ଡେରୁ ଷ୍ଟାର୍ଟ ହେଇଯାଇଥାଏ। ଆପଣ ସେ ଭ୍ୟାକ୍ସିନ୍ ଗୁଡ଼ାକ ଆପଣ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି ତ ଯଦି ଆପଣ ଦେବେ, ମୁଁ ଆପଣଙ୍କୁ ଭ୍ୟାକ୍ସିନେସନ୍ର ସିଡ୍ୟୁଲ୍ଟା କହିଦେଉଛି। ଆପଣଙ୍କର 0 ଡେଜ୍ରେ ଆପଣ ମାରେକ୍ସର ଭ୍ୟାକ୍ସିନ୍ ଦେବେ। 7 ଡେଜ୍ରେ ଆପଣ ଲାସୋଟା ଭ୍ୟାକ୍ସିନ୍ ଦେବେ। ଆପଣଙ୍କର 14 ଡେଜ୍ରେ ଗୁମର ଭ୍ୟାକ୍ସିନ୍ ଦେବେ। 21 ଡେଜ୍ରେ ଫେର୍ ଲାସୋଟା ରିପିଟ୍ କରିବେ। 28 ଡେଜ୍ରେ ଗୁମର ବୁଷ୍ଟର୍ ଦେବେ। ଆପଣଙ୍କର ତାପରେ ଆପଣଙ୍କର 35 ଦିନରେ ଆପଣଙ୍କର ଫାଉଲ୍ ପକ୍ସ ଭ୍ୟାକ୍ସିନ୍ ଦେବେ। ତାପରେ ଆପଣଙ୍କର ଆର୍ ଟୁ ବି ଆପଣଙ୍କର 2 ମାସ ଯେତେବେଳକୁ ହେଇଯିବ, ଆପଣ ଆର୍ ଟୁ ବି ଭ୍ୟାକ୍ସିନ୍ଟା ଦେଇଦେବେ। ଆର୍ ଟୁ ବି ଭ୍ୟାକ୍ସିନ୍ ସେତିକି ତାପରେ ଭ୍ୟାକ୍ସିନ୍ ପରେ ଗୋଟେ ଆପଣ ରକମ ଭ୍ୟାକ୍ସିନ୍ ଦେଲା ପରେ ଆପଣ 2 ମାସକୁ 2 ମାସ କି 3 ମାସକୁ 3 ମାସ ଗ୍ୟାପ୍ରେ ଆପଣ ଆର୍ ଟୁ ବି ଭ୍ୟାକ୍ସିନ୍ ଦେଉଥିବେ। ଆଉ ଆପଣ କୁକୁଡ଼ାର କେୟାର ନେଉଥିବେ, ଯଦି ଆପଣଙ୍କୁ କୁକୁଡ଼ାର ରୋଗ ଆଉ ବାୟୋସିକ୍ୟୁରିଟି ଆପଣ ଯଦି ମେଣ୍ଟେନ୍ କରିପାରିଲେ, ତ ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବନି। ଏଇଠି ଗୋଟେ ଭଲ ଜିନିଷ କହିଲେ, ଯେଉଁ ବାୟୋ ସିକ୍ୟୁରିଟି। ସେଇ ବାୟୋ ସିକ୍ୟୁରିଟି କହିଲେ ଜଣେ ସାଧାରଣ ଚାଷୀ କ'ଣ ବୁଝିବେ? ବାୟୋସିକ୍ୟୁରିଟି କହିଲେ ଆପଣଙ୍କର ସାଧାରଣ ଚାଷୀ କ'ଣ ବୁଝିବ ଯେ ଆପଣଙ୍କର ଯେଉଁ କୁକୁଡ଼ା ଆପଣ ଯେତିକି ଘେରୁ ରଖିଛନ୍ତି, ସେଇ ଭିତରେ ଅନ୍ୟ କିଛି କୁକୁଡ଼ା କି ପକ୍ଷୀ ପ୍ରଜାତିର କିଛି ଜିନିଷ ଆସିକି ଆପଣଙ୍କ ପାଖକୁ ଆସିକି ଯେମିତି କିଛି ରୋଗ ଅନ୍ୟ ଜାଗାରୁ ଆଣିକି ଆପଣଙ୍କ ଜାଗାକୁ ଯେମିତି ଆଣିପାରିବ ନ ପହଞ୍ଚାନ୍ତୁ। ନ ନହେଲେ ପହଞ୍ଚାନ୍ତୁ। ସେ ବାର୍ଡରୁ ଏଫେକ୍ଟେଡ୍ affected ଏ ବାର୍ଡ ହେଇଯିବ। ହେଇଥିବେ। ଆଉ ଆପଣ ଯେହେତୁ କହିଲେ କୁକୁଡ଼ାଟି କେମିତି ଏଫେକ୍ଟେଡ୍ ହୁଏ, କାହିଁକି ବାୟୋସିକ୍ୟୁରିଟି କଥା କହିଲି, ଆମ ଗାଁ ଗହଳିରେ ବାୟୋସିକ୍ୟୁରିଟିଟା କେହି ମ୍ୟାନେଜମେଣ୍ଟ କରିନଥାନ୍ତି। କେମିତି ମୁଁ ଆପଣଙ୍କୁ କହୁଛି। ଆମ ଗାଁରେ ଯେତେବେଳେ ଆପଣଙ୍କର କିଛି କୁକୁଡ଼ା ରୋଗଗ୍ରସ୍ତ ହେଇକି ମରିଯାଇଥାନ୍ତି, ତାପରେ ଆପଣ ସେ ଲୋକ ଗୁଡ଼ାକ କ'ଣ କରିଥାନ୍ତି ନା ସେ କୁକୁଡ଼ାକୁ ତାଙ୍କ ବାଡ଼ି ପଛପଟେ କି କେଉଁଠି ଫୋପାଡ଼ି ଦେଇଥାନ୍ତି। ତ ସେଇ ଫୋପାଡ଼ି ଦେବା ଯୋଗୁଁ ଆପଣଙ୍କର ସେ କିଛି ବାହକ, ଯେମିତିକି ଆପଣ କୁକୁର କୁକୁର ହେଲା କି, ସେ ନେଇକି ଆପଣଙ୍କ ଅନ୍ୟ ସାହିରେ କି ଅନ୍ୟ ଗାଁରେ ନେଇକି ଯାଇକି ପହଞ୍ଚେଇ ଦେବେ। ସେ ତାପରେ ସେ ଗାଁରେ ସେ କୁକୁଡ଼ା ଗୁଡ଼ାକ ମରିଥାନ୍ତି। ତାପରେ କିଛି ଲୋକ କ'ଣ ହେଇଥାନ୍ତି, କିଛି ପଇସାର ଲୋଭ ଯୋଗୁଁ ସେ କୁକୁଡ଼ା ଟିକେ ଆଣିକି ମାଂସ କଟା ସେଣ୍ଟର ଆଣିକି ଦେଇ ଦେଇଥାନ୍ତି। ତାପରେ ସେଇ ପରିକା ହେଇକି ଧୀରେ ଧୀରେ ସ୍ପ୍ରେଡ୍ ହେଇଥାଏ। ତ ସେଇ ସ୍ପ୍ରେଡ୍ଟାକୁ ଆପଣ ରୋକିବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କର କୁକୁଡ଼ାଟି ଯେତେବେଳେ ମୃତ୍ୟୁବରଣ କରିଥାଏ, ଆପଣ ସେ କୁକୁଡ଼ାଟିକୁ ଆପଣ ବାଡ଼ିରେ ନେଇକି ପୋତି ଦେବେ। ପୋତି ଦେଲା ମାତ୍ରେ ଆପଣଙ୍କର ଯେଉଁ ଯାହା କିଛି ବି ରୋଗ ହେଇଥାଏ, ଆପଣ ସେଇ ରୋଗଟି ସେଇ ଏରିଆ ଭିତରେ ଆପଣଙ୍କର ସମାପ୍ତ ହେଇଯିବ। ଆଉ ଆପଣ ଯଦି କୁକୁଡ଼ାଟିକୁ ଫୋପାଡ଼ି ଦେବେ, ତ ଆପଣଙ୍କର ହୁଏତ ସେଇ ଦିନ ଭିତରେ ଆପଣଙ୍କ ସମସ୍ୟାଟି ଚାଲି ଯାଇପାରେ, ନଚେତ କିଛି ମାସ, 2 ମାସ, 5 ମାସ ଭିତରେ ଆପଣଙ୍କର ସେଇ ସମସ୍ୟାଟି କାହିଁକି ସେପଟୁ ଆପଣଙ୍କର ଆସିପାରିବାର ସମ୍ଭାବନା ଥାଏ। କାହିଁକି ନା ଆପଣ ସେପଟେ ରୋଗଟି ଦେଇଛନ୍ତି, ମାନେ ସେ ରୋଗଟି ଆପଣଙ୍କର ପୁଣି ଆଉଥରେ ପୁଣି ଫାର୍ମକୁ ଆଉଥରେ ଆସିବ। ଆସିବାର ତ ସମ୍ଭାବନା ଏଇ ବହୁତ ଅଛି। କୁକୁଡ଼ା ଯେଉଁ ପାଳନ ରହିଛି, କୁକୁଡ଼ା ପାଳନରେ କୋଉ ରୋଗ ଅଧିକ ଦେଖା ଦେଇଥାଏ, ଯାହାକି ଅଧିକ ଚାଷୀମାନଙ୍କୁ କ୍ଷତିଗ୍ରସ୍ତ କରିଥାଏ? ଆପଣଙ୍କର ସବୁଠୁ ବଡ଼ ରୋଗ ଆପଣଙ୍କର ନ୍ୟୁକାସଲ ଡିଜିଜ୍ଟା ଅଛି। ତାକୁ ଏନ୍ଡି ଆପଣଙ୍କର କହିଥାନ୍ତି। ଆଉ ଯେଉଁଟା ଗାଁ ଭାଷାରେ ଆପଣଙ୍କର ରାନୀକ୍ଷେତ ଡିଜିଜ୍ ବୋଲି କୁହାଯାଇଥାଏ। ସେଇ ସେଇ ରୋଗ ହେଲେ ଆପଣଙ୍କର ମୋର୍ଟାଲିଟି ହାରଟା 100% ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ତ ଆପଣ ସବୁଠୁ ବଡ଼ ରୋଗ ଆପଣ ଦେଖିବା ପାଇଁ ଯିବେ ଯଦି, କୁକୁଡ଼ା ଉପରେ ଆପଣଙ୍କର ନ୍ୟୁକାସଲ ଡିଜିଜ୍ ହେଇଥାଏ। ଆଉ ତା ବ୍ୟତୀତ ଅନ୍ୟ କିଛି ଅଛି, ଗୁମର ଡିଜିଜ୍, ଯେଉଁଟା ବର୍ଷା ଡିଜିଜ୍ ବୋଲିକି କୁହାଯାଏ। ଆଉ କିଛି ଅଛି ଫାଉଲ୍ ପକ୍ସ ଡିଜିଜ୍ ବୋଲିକି। ଆଚ୍ଛା। ଆପଣ ଆମେ ପ୍ରଥମ ଯଦି ରାଣୀକ୍ଷେତ ଯେଉଁ କହୁଛନ୍ତି ବା ନ୍ୟୁକାଷ୍ଟଲ ଡିଜିଜ୍ କହୁଛନ୍ତି, ସେଇ ଡିଜିଜ୍ର ପ୍ରୋଟେକ୍ସନ୍ ପାଇଁ ଆମେ କ'ଣ ମେଡ଼ିସିନ୍ ୟୁଜ୍ ଆପଣ କରିପାରିବା? ପ୍ରୋଟେକ୍ସନ୍ ପାଇଁ ମେଡ଼ିସିନ୍ ୟୁଜ୍ କଲେ ଆପଣ ସେଇଟା ଭାଇରାଲ୍ ଡିଜିଜ୍, ଆପଣ ମେଡ଼ିସିନ୍ ୟୁଜ୍ କଲେ ଆପଣ ସେକେଣ୍ଡାରୀ ଇନଫେକ୍ସନ୍କୁ ଆପଣ ବଞ୍ଚେଇ ପାରିବେ, କିନ୍ତୁ ଆପଣଙ୍କର ସେ ଭାଇରସ୍କୁ ଆପଣ ମାରିପାରିବେନି। ତା ପାଇଁ ଆପଣଙ୍କୁ ଭ୍ୟାକ୍ସିନେସନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ। ତ ସେଇ ଯେଉଁ ଆପଣଙ୍କର ନ୍ୟୁକାଷ୍ଟଲ ଡିଜିଜ୍ କହୁଛନ୍ତି, ସେଇ ଡିଜିଜ୍ଟା କେଉଁ ସମୟରେ କୁକୁଡ଼ାମାନଙ୍କୁ ବିଶେଷ କରି ଦେଖା ଦେଇଥାଏ? ବିଶେଷ କରି ଆପଣଙ୍କର ସେ ରୋଗଟା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଟାଇମ୍ରେ ହିଁ ବେଶୀ ଏଫେକ୍ଟ ହେଇଥାଏ କୁକୁଡ଼ା ଉପରେ। ଖାସ୍ କରି ଆପଣଙ୍କର ଯେତେବେଳେ ଥଣ୍ଡା ଦିନଟା ଯେତେବେଳେ ଆସିଯାଏ, ସେଇ ଟାଇମ୍ରେ କୁକୁଡ଼ାଙ୍କର ରୋଗଟା ବହୁତ ବଢ଼ିଯାଇଥାଏ। ଆଚ୍ଛା, ତାପରେ ଆଉ ଗୋଟେ ଯେଉଁ ରୋଗ କହିଲେ ଗମ୍ବର ରୋଗ, ଗମ୍ବର ରୋଗଟା କେଉଁ ସମୟରେ ଦେଖା ଦେଇଥାଏ? ଗମ୍ବର ରୋଗଟା ସମୟରେ ସେଟା ଦେଖା ଦେଇ ନଥାଏ। ସେଟା ଆକ୍ଚୁଆଲି ଭାଇରାଲ ଡିଜିଜ୍ଟା। ଆପଣଙ୍କର ସେଟା କିଛି କୁକୁଡ଼ାଙ୍କ ଦ୍ୱାରା କି କିଛି ବାହକଙ୍କ ଦ୍ୱାରା ଆପଣଙ୍କ ଫାର୍ମକୁ ଆସିପାରେ। ତାପରେ ସେଟାକୁ ସମୟ ସୀମାରେ ତ କହିପାରିବାନି, କିନ୍ତୁ ସେ ରୋଗଟିକୁ ଆପଣ ଭ୍ୟାକ୍ସିନେସନ୍ ନ କରିଥିବେ ଯେହେତୁ, ଆପଣଙ୍କ ଫାର୍ମ ଭିତରକୁ ଯଦି ଆସିଗଲା, ଆପଣ ମୋର୍ଟାଲିଟି ବହୁତ ହେଇଯାଏ। ବହୁତ ହେଇଥାଏ। ତ ଆପଣଙ୍କର ଯେଉଁ କହୁଛନ୍ତି ଗମ୍ଭର ରୋଗ, ତାର ଲକ୍ଷଣ କ'ଣ କ'ଣ ଦେଖାଯାଏ? ଲକ୍ଷଣ ସେ ଧଳା ଝାଡ଼ା କରିଥାଏ ଆଉ ସେ ଘୁମେଇକି ରହିଥାଏ। ତ ଆମେ ଯଦି ରାଣୀକ୍ଷେତ କଥା ଆଉ ଗମ୍ଭର କଥା ଚିନ୍ତା କରିବା, ଦୁଇଟା ଯାକର ତ ଲକ୍ଷଣ ସମାନ ରହୁଛି। ହଁ, ଲକ୍ଷଣ ଜଣେ ନୂଆ ଚାଷୀ ଭାଇ କେମିତି ଜାଣିବ ଯେ ତା କୁକୁଡ଼ାକୁ ଜାଣିପାରିବେ? ଆପଣ ସାଇନ୍ ଆଣ୍ଡ ସିମ୍ପଟମ୍ସରେ ହିଁ ଆପଣ ଜାଣିପାରିବେ। ଆଉ ଆପଣ ଯେହେତୁ ଅଭିଜ୍ଞତା ଚାଷୀ ନଥିବେ, ଆପଣ ଧରିବାଟା ଟିକେ ଆପଣଙ୍କ ପାଇଁ କଷ୍ଟକର ହେଇଯିବ। ଆପଣ ଯାହା ବି କିଛି ରୋଗ ହେଇଥିବ, ଆପଣ ଫାଷ୍ଟ ଆପଣଙ୍କ ପାଖ ଭେଟନାରୀ ପାଖକୁ ଯାଇକି ଆପଣ ସେମାନଙ୍କ ସହିତ ରୋଗର consult ଚିହ୍ନଟ କରିକି କରେଇକି ତାର ତାପରେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଆଚ୍ଛା, ଆଉ ଗୋଟେ ଯୋଉ ରହିଲା ହାଉଲ ପକ୍ସ ବା ବସନ୍ତ ରୋଗ, ତ ସେଇ ବସନ୍ତ ରୋଗ ସମ୍ପର୍କରେ ଯଦି କିଛି ଆପଣ କୁହନ୍ତୁ। ବସନ୍ତ ରୋଗ ଭିତରେ ଆପଣଙ୍କ ସେଟା ବି ଆପଣଙ୍କର ଭାଇରାଲ ଡିଜିଜ୍ଟା। ତ ତା ପାଇଁ ଆପଣ ଭ୍ୟାକ୍ସିନେସନ୍ ଫାଷ୍ଟ ତ ୟୁଜ୍ କରିବେ। ଭ୍ୟାକ୍ସିନେସନ୍ ଆପଣ ୟୁଜ୍ କଲା ପରେ ବି କିଛି ଯଦି ରୋଗ ହେଉଛି, ତା ପାଇଁ ମେଡ଼ିସିନ୍ ବି ଆସିଯାଇଛି, ଯେଉଁ ଯେମିତିକି ଫାଉଲ୍ ପକ୍ସ ବୋଲିକି ଲିକ୍ୱିଡ଼ଟା ଆପଣଙ୍କର ଆସେ, ଓରାଲ୍ ସଲ୍ୟୁସନ୍ଟା। ଆପଣ ସେଇଟା ବି ଦେଇକି ଆପଣ ଠିକ୍ କରିପାରିବେ। ନଚେତ୍ ଆପଣଙ୍କର ଅନ୍ୟ କିଛି, ଯେମିତି ନ୍ୟାଚୁରାଲ୍ ୱେରେ ଆପଣ ହଳଦୀ ଆଉ ଆପଣଙ୍କର ତେଲ ଦେଇକି ଆପଣ ସେଇ ଯେଉଁ ଜାଗାରେ ବସନ୍ତ ହେଇଥିବ, ଆପଣ ସେଠି ଦେଇକି ବି ଭଲ କରିପାରିବେ। ଆଚ୍ଛା, ଯୋଉ ହଳଦୀ କହିଲେ ଆଉ କ'ଣ କହିଲେ? ହଳଦୀ ଆଉ ତେଲ ଆପଣ ତେଲ। ଲିମ୍ବ ତେଲ ୟୁଜ୍ କରିପାରିବେ, ନଚେତ୍ ଆପଣ ଅନ୍ୟ କିଛି ନଡ଼ିଆ ତେଲ ବି, କୁସୁମ ତେଲ, ଯେଉଁ ତେଲଟା ଆପଣ ୟୁଜ୍ କରିବେ। ଆଉ ବାକି ଯୋଉ ଧରାଯାଉ ଆମର କୁକୁଡ଼ା, ଯେଉଁମାନେ ନୂଆ ଚାଷୀ ରହିଛନ୍ତି, ସହରାଞ୍ଚଳରୁ ବହୁତ ଦୂରରେ ରହୁଛନ୍ତି, ଯଦି ତାଙ୍କୁ କୌଣସି କିଛି ସେମିତି ରୋଗ ଦେଖାଯାଏ, ତାହେଲେ ଆମେ ଦେଶୀ ଔଷଧ କ'ଣ କ'ଣ ଦେଇପାରିବା? ଦେଶୀ ଔଷଧ ଆପଣ ଦେଖନ୍ତୁ, ଅଦା ବ୍ୟବହାର କରିପାରିବେ, ଆପଣ ରସୁଣ ବ୍ୟବହାର କରିପାରିବେ, ଆପଣ ତାପରେ ଲିମ୍ବ ପତ୍ର ବ୍ୟବହାର କରିପାରିବେ, ଆପଣଙ୍କର ବାସଙ୍ଗ ପତ୍ର ବ୍ୟବହାର କରିପାରିବେ। ଦେଶୀର ଯେମିତି ମଣିଷକୁ ଯେଉଁ ଯେଉଁ ଆପଣଙ୍କର ରୋଗ ହେଇଥିଲା ପରେ, ଯେମିତି ଆପଣଙ୍କ ଯେଉଁ ରୋଗ ହେଲା କି ଥଣ୍ଡା ଜ୍ୱର ହେଲା, ଯାହା କିଛି ବି ଆପଣ ମଣିଷର ଯେଉଁ ଦେଶୀ ମେଡ଼ିସିନ ଗୁଡ଼ାକ ୟୁଜ୍ କରୁଛନ୍ତି, ସେଗୁଡ଼ାକ ବି ଆପଣଙ୍କ କୁକୁଡ଼ାର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ନେଇକି ଆପଣ ୟୁଜ୍ କରିପାରିବେ। ସମସ୍ୟା ନେଇକି ତାର ସମାଧାନ ବାଟ ଖୋଜିବା ଦରକାର। ତ ଠିକ୍ ଅଛି, ଅନେକ ପ୍ରକାର ପ୍ରଶ୍ନ ଚାଷୀ ଭାଇଙ୍କ ମନରେ ନିହାତି ରହିଥିବ। ତ ପ୍ରଥମେ ଆପଣଙ୍କର ନମ୍ବରଟା କହିଦିଅନ୍ତୁ, ଯାହାଦ୍ୱାରା କି ଚାଷୀ ଭାଇମାନେ ସିଧାସଳଖ ଆପଣଙ୍କ ସହିତ ଯୋଡ଼ି ହେଇପାରିବେ। ହଁ, ମୋର କଣ୍ଟାକ୍ଟ ନମ୍ବରଟା ରହିଲା 8260883186। ଆଉ ଆପଣ ଯଦି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରି ଯଦି ପାରୁନାହାନ୍ତି, ମୋର ଫେସବୁକ୍ I D ଅଛି କି ମୋର ଇନଷ୍ଟା I D ଅଛି କି ଆପଣ ମୋତେ ଗୁଗଲରେ ବି ସର୍ଚ୍ଚ କରିପାରିବେ। ଉଦିତ ଟଙ୍ଗାବିଲା ଆପଣ ସର୍ଚ୍ଚ କରିବେ, ମୋ ଲୋକେସନ୍ ଆସିଯିବ, ମୋ ଫାର୍ମ ଡିଟେଲ୍ସ ବି ଆସିଯିବ ସେଠି। ମୋର ଫେସବୁକ୍ I D ବି ଉଦିତ ଟଙ୍ଗାବିଲା ମୟୂରଭଞ୍ଜ ନାଁରେ ଅଛି। ମୋର ଇନଷ୍ଟା I D Udit Tangabila ନାଁରେ ଅଛି କି ଉଦିତ ଓଡ଼ିଶା ସେଭେଲ୍ସ ବି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ରେ ସର୍ଚ୍ଚ କରନ୍ତୁ, ଆପଣ ପାଇପାରିବେ, ମୋ ସହିତ ଠିକ୍ ଅଛି, କନେକ୍ଟ ଠିକ୍ ଅଛି। ହେଇପାରିବେ। ଟିକେ ବନ୍ଦ କରିଥିଲି।